କଂଗ୍ରେସର କ'ଣ ଦାବି କ'ଣ ଲଢ଼େଇ କାହା କାହା ଭିତରେ ହେବ କଂଗ୍ରେସ କେତେ ନମ୍ବର ରହିବ ଯାହା ହେଇଥିଲା 2019ରେ ସେଇଆ ରହିବ ନା ଦଳର ପରଫର୍ମାନ୍ସ କେମିତି ବଢ଼ିବ ବୋଲି ଆପଣ ଭାବୁଛନ୍ତି କାରଣ ଆପଣଙ୍କ ବିଧାୟକ ତ କହିଲେଣି ଯେ ଆମର କେହି ନେତା ଯାଉନାହାନ୍ତି ପ୍ରଚାର କରିବା ପାଇଁ ତାରା ବାହିନୀପତି କହିଲେଣି ତାରା ସେ କଥା ନୁହଁ କି କ'ଣ କହିଲେ ଆମେ ଜାଣୁନୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରଦ ପଟ୍ଟନାୟକଙ୍କର ଦୃଢ଼ ବିଶ୍ୱାସ ଶରଦ ପଟ୍ଟନାୟକ ନିର୍ଦ୍ଦେଶ ସ୍ପଷ୍ଟ ଭାବେ ଦେଇଛନ୍ତି ଆମେ ସମସ୍ତେ ପ୍ରାର୍ଥୀଙ୍କ ନୋମିନେସନରେ ଯାଇଥିଲୁ ବଷ୍ଟ ନେତୃବୃନ୍ଦରେ ଯାଇଥିଲୁ ସମସ୍ତ ନେତୃବୃନ୍ଦ ଯାଇଛୁ ଆଉ ମଧ୍ୟ ସମସ୍ତ ପ୍ରାର୍ଥୀ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯାହା ଦାୟିତ୍ୱ କାମ ଅଲରେଡି ଚାଲିଛି ସମସ୍ତଙ୍କ କାମ ତେଣୁ ସେସବୁ ଜିନିଷ ଆମେ କହିବୁ କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଥିଲେ ଦେଉଥିଲେ ସିଏ ତାଙ୍କର କହୁଛନ୍ତି ରାଜୁ ଦାସଙ୍କର ଆଉ ତାଙ୍କର ଲଢେଇ ମାନେ ସେ ଲଢେଇ ହେବ ଆମକୁ ଦୁଃଖ ଲାଗୁଛି ଆମକୁ ଶୁଣିଲା ବେଳକୁ ଆମେ ତ କହୁଛୁ ଖୋଲାଖୋଲି ଭାବେ ଯଦି ଲଢେଇ ବର୍ତ୍ତମାନ ହବ ଚତୁର୍ମୁଖୀ ହବ ଆଚ୍ଛା ଚତୁର୍ମୁଖୀ ଲଢେଇ ହବ ଆପଣ ଆଗ ନିଜ ପ୍ରାର୍ଥୀକୁ ଆମେ ତ କହିବୁ ଆମକୁ ଯଦି ପଚାରେ ଆମେ ତ ସିଧାସଳଖ କହିବୁ କଂଗ୍ରେସ ପାର୍ଟି ବିଜୟ ଲାଭ କରିବୁ କାରଣ ସ୍ୱାଭାବିକ କଥା ଯେକୌଣସି ରାଜନୈତିକ ଦଳ କି ରାଜନୈତିକ ବ୍ୟକ୍ତିବିଶେଷ ଦଳକୁ ରିପ୍ରେଜେଣ୍ଟ କରୁଥାଏ ସେ ସବୁବେଳେ ନିଜ ଦଳକୁ ହିଁ ଆଗକୁ ଦେବ ନିଜ ଦଳୀୟ କର୍ମକର୍ତ୍ତାଙ୍କର ଯେତେବେଳେ ଉପନିର୍ବାଚନ ଚାଲିଛି ସେତେବେଳେ ଆମର ଗୋଟେ ଏକମାତ୍ର କାମ ଆମ ଦଳୀୟ କର୍ମୀଙ୍କ ମନୋବଳ କିଭଳି ସୁଦୃଢ଼ ହେବ ତେଣୁ ସେଇ ଜିନିଷଟାକୁ ଆମେ ସବୁବେଳେ ଚେଷ୍ଟା କରିବୁ କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯାହା କହୁଛ ସେଥିରେ ମତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କ ଦଳୀୟ କର୍ମୀଙ୍କ ମନୋବଳ କମଜୋର ହେବ ଦ୍ୱିତୀୟ କଥା ହେଲା ସବୁଠୁ ବଡ କଥା ହେଲା ଯୋଉ କଥା ଆସିଲା ଯେ ଗର୍ବ ଅହଙ୍କାର ସୁଲତା ଦେଓ ମାନ୍ୟବର ସାଂସଦ ଯାହା କହୁଥିଲେ ସଦସ୍ୟ କହୁଥିଲେ ନ୍ୟାଚୁରାଲ କଥା ବହୁତ ଦିନ କ୍ଷମତାରେ ରହିଲେ ଯେହେତୁ ବିଜୁ ଜନତା ଦଳ ବହୁତ ବର୍ଷ ଧରି କ୍ଷମତାରେ ରହିଛି ସେଥିରୁ 9 ବର୍ଷ ତ ତାଙ୍କର ମିଳିତ ସରକାର ଥିଲା ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମିଶିକି ତେଣୁ ସେଟା ସେ ବେଶୀ ଭଲ ଭାବେ କହିବେ ତେଣୁ କ୍ଷମତାର ଅଧିକାର ରହିଲେ ନିଶ୍ଚୟ ସ୍ୱାଭାବିକ ଭାବରେ ଗର୍ବ ଅହଙ୍କାର ଆସିବ ଯେମିତି ବର୍ତ୍ତମାନ ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ଆସିଲାଣି ତେଣୁ ସେମିତି ତାଙ୍କର ବି ସେ ଗର୍ବ ଅହଙ୍କାରର ପ୍ରତିଫଳନ ଆପଣ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କର ବିଭିନ୍ନ ସଂସ୍ଥାର ଦୁରୁପଯୋଗ କରାହଉଛି ସିବିଆଇଡି ତାର ଦୁରୁପଯୋଗ ସେମିତି ରାଜ୍ୟ ସରକାର ଏଠି ବିଭିନ୍ନ ସଂସ୍ଥାର ଅପଦୁରୁପଯୋଗ କରାହଉଛି କରୁଛନ୍ତି କରିବେ ସ୍ୱାଭାବିକ ତେଣୁ ସେଥିପାଇଁ ପରିବର୍ତ୍ତନ ଆବଶ୍ୟକ ନିଶ୍ଚୟ ସରକାର ଚେଞ୍ଜ ହେବା ଦରକାର ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ଠୋ ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ